এটা ଶିଶୁ ଉଦ୍ୟାନ ପିଲାମାନେ ଦୋଳି ଖେଳୁଛନ୍ତି ବାଘ ହେଇଛି ଦେଖ ବାଘରେ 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 ଚଢ଼ ବାଘରେ ଏଠି ଆଜି କାମୁଡ଼ି ଦବ ଖେଳେ ବାଘ କାମୁଡ଼ି ଦବ ପିଲାମାନେ ଆମର ଖେଳିବାକୁ ଆସିଲେ ହାପି ତାକୁ ଖେଳରେ ସାହାଯ୍ୟ କରୁଛି ଖେଳଉଛି ପିଲାଙ୍କୁ ପିଲାମାନେ ଏଠାରେ ଖେଳୁଛନ୍ତି ମାଇଁ ଆସିଗଲେ ଏଠି ଖେଳିବା ପାଇଁ ସେ ବସି ଫାଇନାଲ ଦୋଳି ଖେଳିବେ ବାଘ ଭିତରେ ହାତ ପୁରା ରେ ବାଘ ପାଟିରେ ପିଲେ ଆସ ଆସ ଗାଈ ଦେଖିବ ଗାଈ ବାଛୁରୀ ଆଇଲେ ପୁଛୁ ଗାଈ ବାଛ ଦେଖିବୁ ହେଇଠି ଗାଈ ବାଛୁରୀ ଗାଈ ଦେଖ ବାଛୁରୀ ତିଆରି କରାହେଇଛି ଦେଖନ୍ତୁ ବାଛୁରୀ ଠିଆ ହେଇଛି ତା ମାଠୁ ପିଇବାକୁ ପିଲାମାନେ ଖସଡ଼ା ଖେଳୁଛନ୍ତି ଆଜ୍ଞା କୋଉଟା ଦୋଳି ଖେଳିବ ଆସ এই দোଳି ଖେଳିବୁ ଝିଅ ଏଇଟା ଖେଳିବୁ ହେଇଟା ଖେଳିବା ଏଇଟା ଘୋଡ଼ା ଚଢ଼ିବୁ ଘୋଡ଼ା ଚଢ଼ିବୁ ଘୋଡ଼ା ଚଢ଼ିବୁ ତାଟେ ଘୋଡ଼ା ଚଢ଼ିଦବ ତାଟେ ଘୋଡ଼ା ଚଢ଼ିଦବ ଘୋଡ଼େ ଟିକେ ଘୋଡ଼ା ଚଢ଼ିଦବ ଇଏ ଦେଖ ମାଇଁ ଦୋଳି ଖେଳିଲେ ଆସିକି ହାଲି ହାଲି ଆସିକି ଦୋଳି ଖେଳିଲେ ଭାବି ନେଉଛନ୍ତି ରଜଟା ଆଉ ଖୋଳି ପେଲି ହେଉଛନ୍ତି ଖେଳି ଖେଳି ପାରୁନାହାନ୍ତି ଯେମିତି ଗୋବିନ୍ଦ ଭାଇ ବାଡ଼େଇବ ଯା ଘୋଡ଼ାରେ ଭିଡ଼େ ବାଘ କି ଘୋଡ଼ାରେ ବସିବାକୁ ନାହିଁ ଏବେ ଆସିଗଲେ ଗୋବିନ୍ଦ ସାର୍ ବର୍ତ୍ତମାନ ଦେଖିବା ପିଲାମାନେ କେମିତି ଖେଳୁଛନ୍ତି ବର୍ତ୍ତମାନ ଖେଳିଲେ ଖେଳ ଷ୍ଟାର୍ଟ ହେଇଗଲା ଆଉ ବଢ଼ିଆ ଖେଳୁଛ ଆଉ ଦେଶୀ ଖେଳି ପାରୁନୁ ଖେଳୁଛ ଆଉ ପକେଇ ଦେଟେ ଗୋଇଠାଟେ ଧରି କାମୁଡ଼ି ଦବ କାମୁଡ଼ି ଦବ କଣ କହିଲ କଣ କହିଲ ବଣ ମଣିଷ ବଡ଼ ମଣିଷ ବଣ ମଣିଷ ବଣ ମଣିଷ ବଣ ମଣିଷ ହାତ ପାଟିରେ ହାତ ପୁରନି କାମୁଡ଼ି ଦବ ଏ ବଣ ମଣିଷ ହାତ ପାଟି ପୁରେଇଲ କାମୁଡ଼ି ଦବ
फाइनाल माई के आउ हापी खेलुचंदी से छोट पिला हे जाउचंदी वर्तमान डेई पड़बनी पिला ने खेली सारे बर्तमान पिला खेलिए खेल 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 ए हापी आस गोटे पहुँचे दो हाँ बस बस ना ये चेंटी उठी पड़ुची उठी जाइए बर्तमान मु पहुँचे देवी तुमको डरुची झील बस भाभी ना तुम दूरी खेलुच ए पिला मैंने टे पहुँचे दियो हाँ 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 ठीक है हेतिक रे बेसी ना कुआ कुआ हेतिक रे बढ़िया आ मु खेल नहीं कुआ लुटे ना no. Look at the top. Look at the top. देसी तितली ए मोहटा पूरा कौन होता मोहटा कौन होता नहीं कर छुए दियो कच्ची दियो ए तलको लो आ खेलनी ये तो खराब है जो साड़ी